ଓଡ଼ିଶାର ପ୍ରଥମ ରାଜବନ୍ଦୀ ପୂର୍ବତନ ମନ୍ତ୍ରୀ ଏବଂ ରାଜକୃଷ୍ଣ ବୋଷଙ୍କର 123ତମ ଜୟନ୍ତୀ ଏବଂ ତାଙ୍କର ଯେଉଁ ଅମ୍ଳାନ ପ୍ରତିଭା ରହିଛି ଏବଂ କିଶୋରନଗର ଠାରେ ତାଙ୍କର ଏ ଯେଉଁ ପ୍ରତିମୂର୍ତ୍ତି ରହିଛି ସେଥିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଯେଉଁ କଥା କି ଭାରତୀୟ ଜନତା ପାର୍ଟି ସବୁବେଳେ ଦାବି କରି ଆସୁଛି ଯେ ଅନେକ ମହାପୁରୁଷ ଯେଉଁମାନେ ରାଜକୃଷ୍ଣ ବୋଷଙ୍କ ଭଳି ଯେଉଁମାନଙ୍କର ମଧ୍ୟ ତାଙ୍କ ପାଇଁ ରାଜ୍ୟ ସ୍ତରରେ ତାଙ୍କର ପ୍ରତିମୂର୍ତ୍ତି କରିବା, ତାଙ୍କର ସ୍ମୃତି ପାଇଁ ସ୍ମୃତିସ୍ତମ୍ଭ କରିବା ବା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା କରାଯାଉନାହିଁ, ଦୁଃଖର କଥା। ଏବଂ ତାଙ୍କ ଏଇ ଅଞ୍ଚଳରେ ମଧ୍ୟ କିଶୋରନଗରରେ ମଧ୍ୟ ତାଙ୍କର ଗୋଟେ ପୂର୍ଣ୍ଣାବ ପ୍ରତିମୂର୍ତ୍ତି ବି ମଧ୍ୟ ହୋଇପାରିଲା ନାହିଁ। ବାରମ୍ବାର ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପାଇଁ ଅନେକ କରାଯାଇପାରନ୍ତା, ତେଣୁ ସରକାରଙ୍କ ପାଖରେ ସବୁବେଳେ ଆମେ ଦାବି କରୁଛୁ ଯେ ଏ କଥାକୁ ସରକାର ଧ୍ୟାନ ଦିଅନ୍ତୁ ଏବଂ ଯେଉଁମାନେ ଆମର ପୂଜ୍ୟ ପୂଜା ଅଛନ୍ତି ତାଙ୍କର ମଧ୍ୟ ପ୍ରକୃତ ସମ୍ମାନ ହେବାର ଆବଶ୍ୟକତା ଅଛି। ଏଠି କାହାର ଭୋଟ ଲୋଭରେ କାହାର ପ୍ରତିମୂର୍ତ୍ତି ବ୍ଲକ ବ୍ଲକରେ ହେଉଛି, କିନ୍ତୁ ଯେଉଁମାନଙ୍କର ଅବଦାନ ଥିଲା ଓଡ଼ିଶାଙ୍କ ପ୍ରତି ସେମାନଙ୍କୁ ମଧ୍ୟ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି, ତାହା ଅତ୍ୟନ୍ତ ଦୁଃଖର କଥା। ତେଣୁ ସେଥିପାଇଁ ଆଜି ବି ଆଉ ଥରେ ତାଙ୍କର ଜୟନ୍ତୀ ଅବସରରେ ଆମେ ନିବେଦନ କରୁଛୁ ରାଜ୍ୟ ସରକାରଙ୍କ ନିକଟରେ ଯେ ପ୍ରକୃତ ତାଙ୍କୁ ଶ୍ରଦ୍ଧାଞ୍ଜଳି ହେବ ଯଦି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରାଜ୍ୟରେ ଏବଂ କିଛି ତାଙ୍କର ପୂର୍ଣ୍ଣବ ପ୍ରତିମୂର୍ତ୍ତି ଏବଂ ଅନେକ କଥା କରାଯାଇପାରିବ। ଏବଂ ଏଠି ମଧ୍ୟ କିଶୋରନଗର ଠାରେ ମଧ୍ୟ ତାଙ୍କର ପୂର୍ଣ୍ଣବ ପ୍ରତିମୂର୍ତ୍ତିର ଆବଶ୍ୟକତା ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।